ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ, ଆଜି ଆରବ ଇତିଙ୍କୁ ପାଇଁ ଯିବେ। ରାଘବ ସବୁ ସତ ଆରବକୁ କହିଦେବେ। ରଞ୍ଜନ ହସ୍ପିଟାଲରେ ଥିବା ବେଳେ ଧନ ଆସିବେ ଆଉ କହିବେ, ମମ୍, ଡାଡ୍ କେମିତି ଅଛନ୍ତି, ଡକ୍ଟର କଣ କହିଲେ? ତାପରେ ଦାମିନୀ କହିବେ, ଧନ, ଡକ୍ଟର ଏଯାଏଁ କିଛି କହିନାହାନ୍ତି। ତାପରେ ଧନ କହିବେ, ଏସବୁ କଣ ହେଇଗଲା ମମ୍? ସେପଟେ ଆରବ ଆଉ ଇତି, ଏପଟେ ଡାଡ୍। ମମ୍, ମତେ ଆରବ ପାଇଁ ବହୁତ ଚିନ୍ତା ଲାଗୁଛି। କଣ ହେଉଥିବ ତାର? ସେ ନିଜକୁ ନିଜେ କେମିତି ସମ୍ଭାଳୁଥିବ? ଆଉ ପବିତ୍ରା ଖୁଡି ବି, ତାଙ୍କ ଅବସ୍ଥା ବି ବହୁତ ଖରାପ ହେଇଯାଇଥିବ। ତାପରେ ଲାଲି କହିବେ, ଏ ମା ଧନ, ତାଙ୍କ ପାଖକୁ ଯା। ଯାହାହେଲେ ବି ତୁ ସେ ଘରର ବୋହୂ ନା, ଏ ଖରାପ ସମୟରେ ତୁ ତାଙ୍କ ପାଖରେ ରହିବା ନିହାତି ଦରକାର। ମା ଯା, ମା, ଆରବକୁ ଦେଖିବୁ ଯା। ତାପରେ ଧନ କହିବେ, ପିଇସି ମା, ମୋର ସେଠି ରହିବା ଜରୁରୀ, ହେଲେ ଡାଡ୍? ତାପରେ ଦାମିନୀ କହିବେ, ଧନ ବେଟା, ତୁ ତୋ ଡାଡଙ୍କ ପାଇଁ ବ୍ୟସ୍ତ ହନା। ତୋ ପିଇସି ମା ଆଉ ମୁଁ ଅଛୁ ନା, ମୁଁ ସବୁ କିଛି ସମ୍ଭାଳି ନେବି। ତୁ ଆରବ ପାଖକୁ ଯା ମା, ଯା। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି? ରାଘବ କଣ ସବୁ ସତ କହିଦେବା ଦରକାର କି ଇତି ତିଲୋତ୍ତମା ପାଖରେ ଅଛନ୍ତି ବୋଲି? ଯଦି ହଁ, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ।